ନମସ୍କାର, ଜୟ ଜଗନ୍ନାଥ। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ନ୍ୟୁଜ୍ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। କର୍ମଚାରୀଙ୍କ କେତେ ହେବ ଟେକ୍ ହୋମ୍ ସାଲାରୀ? ଅଷ୍ଟମ ବେତନକୁ ନେଇ ନୂଆ ଅପଡେଟ୍। ଅଷ୍ଟମ ବେତନ କମିଶନ ବର୍ତ୍ତମାନ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ବିଷୟ। ନୂଆ ବେତନ ମାଟ୍ରିକ୍ସ ଲାଗୁ ହେବା ପରେ ସେମାନଙ୍କର ମାସିକ ଦରମା କେତେ ବୃଦ୍ଧି ପାଇବ ତାହା ସମସ୍ତେ ଭାବୁଛନ୍ତି। ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ପୁରୁଣା ଢାଞ୍ଚାକୁ ଦେଖି ନିଶ୍ଚିତ ଭାବରେ ଏକ ଆକଳନ କରାଯାଇପାରିବ। ଏହି ଆଧାରରେ, ଆସନ୍ତୁ ବୁଝିବା ଯେ 2026 କିମ୍ବା 2027ରେ ଆପଣଙ୍କର ଟେକ୍ ହୋମ୍ ଦରମା କେତେ ସୀମା ପର୍ଯ୍ୟନ୍ତ ଯାଇପାରେ। ଦରମା ଗଠନରେ ପରିବର୍ତ୍ତନ ଆଣିବାର ତିନୋଟି ପ୍ରମୁଖ କାରଣ। ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ଗଠନ ପ୍ରାୟ ସପ୍ତମ ବେତନ କମିଶନ ଅଧୀନରେ ସମାନ ରହିବ ବୋଲି ଆଶା କରାଯାଉଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜଧାନୀ ଭୁବନେଶ୍ୱରରେ ବଦଳିଛି ତେଲ ଦର, ଚେକ୍ କରନ୍ତୁ ପେଟ୍ରୋଲ ଡିଜେଲ ମୂଲ୍ୟ। ପ୍ରତ୍ୟେକ ଦିନ କେବଳ ସୂର୍ଯ୍ୟକିରଣ ସହିତ ଆରମ୍ଭ ହୁଏ ନାହିଁ, ବରଂ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ସହିତ ମଧ୍ୟ ଆରମ୍ଭ ହୁଏ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରେ। ସକାଳ 6ଟାରେ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ସର୍ବଶେଷ ଦର ପ୍ରକାଶ କରନ୍ତି, ଯାହା ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ ଏବଂ ଡଲାର-ଟଙ୍କା ବିନିମୟ ହାର ଉପରେ ଆଧାରିତ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏହି ପ୍ରାଇଭେଟ ବ୍ୟାଙ୍କରେ ଆକାଉଣ୍ଟ ଅଛି କି? ବଦଳିଲା ଏହି ନିୟମ, କଣ ପଡ଼ିବ ପ୍ରଭାବ? ଯଦି ଆପଣ ଆଇଡିଏଫସି ଫାଷ୍ଟ ବ୍ୟାଙ୍କରେ ଆପଣଙ୍କର ସଞ୍ଚୟ ଖାତା ମଧ୍ୟ ଖୋଲିଛନ୍ତି, ତେବେ ଏହି ଖବର ଉପଯୋଗୀ। ଆଇଡିଏଫସି ଫାଇନାନ୍ସିଆଲ ବ୍ୟାଙ୍କ 9 ଜାନୁଆରୀରୁ ଏହାର ସଞ୍ଚୟ ଖାତାରେ ସୁଧ ହାରରେ ପରିବର୍ତ୍ତନ ଘୋଷଣା କରିଛି। ବିଭିନ୍ନ ପରିମାଣର ସୁଧ ହାର ପରିବର୍ତ୍ତନ ହେବ, ଯାହା ସିଧାସଳଖ 1 ଲକ୍ଷରୁ 10 କୋଟି ପର୍ଯ୍ୟନ୍ତ ବ୍ୟାଙ୍କ ବାଲାନ୍ସ ଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆଇଡିଏଫସି ଫାଇନାନ୍ସିଆଲ ବ୍ୟାଙ୍କର ସରକାରୀ ୱେବସାଇଟ ଅନୁଯାୟୀ, ଗ୍ରାହକମାନେ ଛଅଟି ଭିନ୍ନ ବର୍ଗରେ ସଞ୍ଚୟ ଖାତା ଉପରେ ସୁଧ ପାଆନ୍ତି। 100 କୋଟି ପର୍ଯ୍ୟନ୍ତ ବାଲାନ୍ସ ଉପରେ ସୁଧ ଗଣନା କରାଯାଏ। ବର୍ତ୍ତମାନ ଗ୍ରାହକମାନେ 3 ପ୍ରତିଶତରୁ ସର୍ବାଧିକ 7% ପର୍ଯ୍ୟନ୍ତ ସୁଧ ପାଆନ୍ତି। ବ୍ୟାଙ୍କ ଏବେ ଏହି ହାରକୁ 3 ପ୍ରତିଶତରୁ ସର୍ବାଧିକ 3.5% ପର୍ଯ୍ୟନ୍ତ ସଂଶୋଧନ କରିଛି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବୁର୍ଖା ପିନ୍ଧି କିଣିପାରିବେନି ଗହଣା, ସୁନା ଦୋକାନ ପ୍ରବେଶ ଉପରେ ପ୍ରତିବନ୍ଧକ। ଛତିଶଗଡ଼ରେ ବୁର୍ଖା କିମ୍ବା ନିକାବ ପିନ୍ଧି ସୁନା ଦୋକାନରେ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଛତିଶଗଡ଼ ବୁର୍ଖା ଆସୋସିଏସନର ଏକ ଜରୁରୀକାଳୀନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ ଚୋରିର ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି ବୋଲି ଆଲୋଚନା କରାଯାଇଥିଲା। ସଂଘର ରାଜ୍ୟ ସଭାପତି କମଲ ସୋନି କହିଛନ୍ତି ଯେ ବୁର୍ଖା ଏବଂ ନିକାବ ଆଡ଼େଇ ଚୋରି ବୃଦ୍ଧି ପାଉଛି, ଯାହା ଦୋକାନୀମାନଙ୍କୁ ପ୍ରଚୁର କ୍ଷତି ପହଞ୍ଚାଇଛି। ଗତ କିଛି ମାସ ମଧ୍ୟରେ ବିଳାସପୁର ଏବଂ ଆଖପାଖ ଅଞ୍ଚଳରେ ସୁନା ଦୋକାନରେ ଅନେକ ଚୋରି ରିପୋର୍ଟ ହୋଇଛି। ଏହି ମାମଲାରେ ଅନେକ ଘଟଣାରେ ଅପରାଧୀମାନେ ବୁର୍ଖା କିମ୍ବା ନିକାବ ପିନ୍ଧି ଦୋକାନରେ ପ୍ରବେଶ କରିଥିଲେ, ଯାହା ଫଳରେ ସେମାନଙ୍କର ଚିହ୍ନଟ କଷ୍ଟକର ହୋଇଯାଇଥିଲା। ପୋଲିସ ତଦନ୍ତ ସମୟରେ ମଧ୍ୟ ସିସିଟିଭି ଫୁଟେଜରୁ ମୁହଁ ଲୁଚାଇବା ଅପରାଧୀଙ୍କୁ ଧରିବା କଷ୍ଟକର ହୋଇଯାଇଥିଲା।